ହାଏ, ମୁଁ ସୁକାନ୍ତ। ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା। ଏବେ ମେଟ୍ରୋ ଟିଭି ବହୁତ ବଡ଼ ଆକାରରେ ଆସୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ବହୁତ ବହୁତ ବେଟର ୱେରେ, ବହୁତ ମାନେ କ'ଣ କହିବି, ଗୋଟେ ଭଲ ପ୍ୟାକେଜ୍ ନେଇକି ଆସୁଛନ୍ତି। ଏଣ୍ଟରଟେନମେଣ୍ଟର ଫୁଲ୍ ଫୁଲ୍ ପ୍ୟାକେଜ୍ ଆଶା କରୁଛି। ସେମାନେ ବହୁତ ଭଲ କାମ କରିବେ ଏବଂ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନେଇକି ଆସିବେ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର। ଗୁଡ୍ ନ୍ୟୁଜ୍ ଫର୍ ଆସ୍ ମେଟ୍ରୋ ଟିଭି ବ୍ୟୁରୋ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ତ ଆପଣମାନେ ଆକୁ ସପୋର୍ଟ କରନ୍ତୁ। ଏ ଚ୍ୟାନେଲ୍ ମୁଁ ୱିଶ୍ କରୁଛି, ଏ ଚ୍ୟାନେଲ୍ ବହୁତ ଉପରକୁ ଯାଉ। ଆଇ ଏମ୍ ଉତ୍ତମ ମହାନ୍ତି ଆଣ୍ଡ ଆଇ ୱିଶ୍ ଅଲ୍ ଦି ବେଷ୍ଟ ଟୁ ମେଟ୍ରୋ ଟିଭି ବ୍ୟୁରୋ, ୱିଶିଂ ଦେମ୍ ଅଲ୍ ଦି ସକ୍ସେସ୍। ଥ୍ୟାଙ୍କ ୟୁ। ସ୍ୱାଧୀନତା ଦିବସକୁ ବିରୋଧ କରି ମାଲକାନଗିରି ଜିଲ୍ଲାର MV90 ଫାର୍ମ ହାଉସ୍ ଓ ମାରିଘାଟା ସ୍କୁଲରେ ମାଓବାଦୀମାନେ ବ୍ୟାନର ଓ ପତାକା ଲଗାଇଛନ୍ତି। ମାଓବାଦୀ ହିଂସାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଓଲଟା ଉଡୁଥିବା ଦେଖିବାକୁ ମିଳିଥିଲା। ପରେ ଏହାକୁ ଅବତରଣ କରାଯାଇ ଠିକ୍ କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ଦଳୀୟ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟରେ ବିଜେଡି ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ, କଂଗ୍ରେସ ଭବନରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମୁଖ୍ୟ ଅତିଥି ଏବଂ ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଗିରିଧର କମାଙ୍ଗ ସାମିଲ ହୋଇଥିଲେ। ଆତଙ୍କବାଦ ଓ ମାଓବାଦ ନିକଟରେ ଦେଶ ମୁଣ୍ଡ ନୁଆଇବ ନାହିଁ। ଆତଙ୍କବାଦୀ ଓ ଦାରିଦ୍ର୍ୟ ବିରୋଧରେ ଆମକୁ ଲଢ଼େଇ କରିବାକୁ ପଡ଼ିବ ବୋଲି 70ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାଠାରେ ଆୟୋଜିତ ରାଷ୍ଟ୍ରୀୟ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଥିଲେ। ଓଡ଼ିଶା ହାଇକୋର୍ଟ ଆଇନ ସେବା କମିଟି ପକ୍ଷରୁ ହାଇକୋର୍ଟ ପରିସରରେ ଏକ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବିଚାରପତି ବିନୀତ ସରମ ଓ ଆଇନ ସେବା ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ତଥା ବିଚାରପତି ବିନୋଦ ପ୍ରସାଦ ତତ୍ତ୍ୱାବଧାନ କରିଥିଲେ। ଦେଶର ପ୍ରଥମ ଆଦର୍ଶ କଲରାବାଙ୍କ ଗ୍ରାମରେ ଅନାନ୍ତି ସାମନ୍ତ ସ୍ମାରକୀ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଏହାକୁ ରାଜ୍ୟପାଳ ଡକ୍ଟର ଏସ୍ସି ଜମିର ଉଦ୍ଘାଟନ କରିଛନ୍ତି। ରିଓ ଅଲମ୍ପିକରେ ସୋମବାର ଟ୍ରାକକୁ ଓହ୍ଲାଇବେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। ଅଲମ୍ପିକରେ 200 ମିଟର ମହିଳା ଇଭେଣ୍ଟରେ ଶ୍ରାବଣୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏଥିପାଇଁ ଶୁଭ ମନାସିବା ସହ ତାଙ୍କ ସଫଳତା କାମନା କରିଛନ୍ତି ଶ୍ରାବଣୀଙ୍କ ପରିବାରବର୍ଗ। ଏହା ସହିତ ଶ୍ରାବଣୀଙ୍କ ପ୍ରଶଂସକମାନେ ମଧ୍ୟ ତାଙ୍କର ଶୁଭ ମନାସି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଜି ଶ୍ରାବଣ ମାସର ଶେଷ ସୋମବାର। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବିଭିନ୍ନ ଶିବାଳୟରେ ମହାଦେବଙ୍କୁ ଜଳ ଲାଗି କରିଛନ୍ତି। ବିଶ୍ୱାସ ରହିଛି ଶ୍ରାବଣ ସୋମବାରରେ ଭୋଳାବାବାଙ୍କୁ ଜଳ ଲାଗି କଲେ ଭକ୍ତର ମାନସିକ ପୂରଣ ହେବା ସହ ଅଶେଷ ପୁଣ୍ୟପ୍ରାପ୍ତି ମିଳିଥାଏ। ଧବଳେଶ୍ୱର, କପିଳାସ, ଆଖଣ୍ଡଳମଣି, ଲୋକନାଥ ଆଦି ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାରଣା ମହାରାଜା ଗୋପୀନାଥ ନାରାୟଣ ଦେବଙ୍କୁ ଚିକିତ୍ସା ପାଇଁ ସୋମବାର ଚେନ୍ନାଇ ନିଆଯିବ। ରବିବାର ରାତିରେ ମହାରାଜାଙ୍କୁ ଭାଇଜାଗ ନିଆଯାଇଛି। ସେଠାରୁ ସୋମବାର ଅପରାହ୍ନରେ ସେ ଚେନ୍ନାଇ ଅଭିମୁଖେ ଯାତ୍ରା କରିବେ। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏକ 3-ଜଣିଆ ଟିମ୍ ଯାଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିଭିନ୍ନ ସାମାଜିକ କାର୍ଯ୍ୟରେ ସମର୍ଥନ କରୁଥିବା ବଲିଉଡ ମହାନାୟକ ଅମିତାଭ ବଚ୍ଚନ ଆତ୍ମବିଶ୍ୱାସ ସହକାରେ କହିଛନ୍ତି ଭାରତ ବର୍ତ୍ତମାନ ଦୁଷ୍କର୍ମରୁ ମୁକ୍ତ ଅଟେ। ବିଗ୍ ବି ଅମିତାଭ ଟ୍ୱିଟ୍ କରିଛନ୍ତି ତାଙ୍କ ଆଗାମୀ ଫିଲ୍ମ ପିଙ୍କର ପୋଷ୍ଟର ଜାରି ହୋଇଛି। ବଲିଉଡର ଚୁଲବୁଲି ଅଭିନେତ୍ରୀ କଙ୍ଗନା ରାନାୱତ ଏକ ଭିଡିଓ ମାଧ୍ୟମରେ ଭାରତୀୟ ସେନାକୁ ସଲାମ ଜଣାଇଛନ୍ତି। ଲଭ୍ ୟୋର୍ କଣ୍ଟ୍ରି ନାମରେ ଏକ ସଙ୍ଗୀତ ଶୁକ୍ରବାର ସୋସିଆଲ ମିଡିଆରେ ଛଡ଼ାଯାଇଛି। ଏହି ଭିଡ଼ିଓ ବଳାତ୍କାର, କନ୍ୟାଭ୍ରୂଣ ହତ୍ୟା, ବାଲ୍ୟ ବିବାହ, ଯୌତୁକ ଓ ଉଦାସୀନତା ଆଦି ସାମାଜିକ ସମସ୍ୟାକୁ ନେଇ ପର୍ଯ୍ୟବେସିତ ହୋଇଛି। 3 ମିନିଟ୍ ଭିଡ଼ିଓରେ କଙ୍ଗନା ଦେଶର ବୀର ଯବାନମାନଙ୍କୁ ସଲାମ ଦେଉଥିବା ଦେଖିବାକୁ ମିଳିଛି।
ଲଦାଖରେ ଆତଙ୍କବାଦୀଙ୍କ ବିରୋଧ କରୁଥିବା ସେନାକୁ ସାବାସୀ ଦେବା ସହ ସେ କହିଛନ୍ତି ଭାରତୀୟ ସେନାକୁ ପ୍ରବର୍ତ୍ତାଇବା ପରେ ମଧ୍ୟ ସେମାନେ ଜାମ୍ମୁ କାଶ୍ମୀରରେ ଉପଯୁକ୍ତ ସଂଯମ ରକ୍ଷା କରିଛନ୍ତି। ସେ ପାକିସ୍ତାନ ତରଫରୁ ସଂଘର୍ଷ ବିରାମ ଉଲ୍ଲଂଘନର ପ୍ରଭାବୀ ଜବାବ ଦେବା ସହ ଜାମ୍ମୁ କାଶ୍ମୀରରେ ଜବରଦସ୍ତି ପ୍ରବେଶକାରୀଙ୍କୁ ବିରୋଧ କରୁଥିବା ସୈନ୍ୟମାନଙ୍କର ପ୍ରଶଂସା କରିଛନ୍ତି। ଦେଶର ବିକାଶ ଇତିହାସରେ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଆମ ରାଜ୍ୟ ପୁଞ୍ଜିନିବେଶ ପାଇଁ ପସନ୍ଦର ସ୍ଥାନ ହୋଇପାରିଛି। ଭିତ୍ତିଭୂମି ବିକାଶ ଅର୍ଥନୀତି ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି। ରାଜ୍ୟବାସୀଙ୍କ ମୁଣ୍ଡପିଛା ଆୟ ବଢ଼ିଛି, ଦାରିଦ୍ର୍ୟ କମିଛି। ରାଜଧାନୀରେ 70ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଜଧାନୀର ମହାତ୍ମା ଗାନ୍ଧି ମାର୍ଗରେ ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଅଭିବାଦନ ଜଣାଇଛନ୍ତି। ଶ୍ରୀନଗରର ଜାମା ମସଜିଦରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ସିଆର୍ପିଏଫ୍ ଯବାନ ଓ ଜଣେ ପୋଲିସ ଅଫିସର ଥିବା ସୂଚନା ମିଳିଛି। ଏଥିରେ 3 ଜଣ ଆତଙ୍କବାଦୀ ସାମିଲ ଥିବା ଜଣାପଡ଼ିଛି। ଏନେଇ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସତୁରୀତମ ସ୍ୱାଧୀନତା ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ 1 କୋଟି ଫୁଟ ଲମ୍ବା ବାଲୁକା କଳା ନିର୍ମାଣ କରାଯାଇଛି। ଏହି ବାଲୁକା କଳା ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଥିବା ବୀର ପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ବାଲୁକା କଳା ତିଆରି କରିବାକୁ 8 ଘଣ୍ଟା ସମୟ ଲାଗିଥିଲା। ପ୍ରାୟ 20 ଟନ୍ ବାଲିରେ ଏହାକୁ ତିଆରି କରାଯାଇଛି। ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ସହ ତାଙ୍କ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ସ୍ୱାଧୀନତା ଦିବସ ନେଇ ସାରା ଦେଶ ଉତ୍ସବ ମୁଖର। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଲାଲକିଲ୍ଲାଠାରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ସେ ନିଜ ଅଭିଭାଷଣରେ ଦେଶବାସୀଙ୍କୁ ନିଜର ଉପଲବ୍ଧିକୁ ବ୍ୟକ୍ତ କରିବା ସହ ସିଧାସଳଖ ଭାବେ ପାକିସ୍ତାନକୁ ଟାର୍ଗେଟ୍ କରିଥିଲେ। ଜିମ୍ନାଷ୍ଟିକ୍ ୱାର୍ଲ୍ଡ ଇଭେଣ୍ଟର ଫାଇନାଲରେ ପ୍ରବେଶ କରି ଇତିହାସ ରଚିଥିବା ଦୀପା କର୍ମାକର ପଦକରୁ ବଞ୍ଚିତ ହୋଇଛନ୍ତି। ତେବେ ପ୍ରଭାବୀ ପ୍ରଦର୍ଶନ କରିଥିଲେ ମଧ୍ୟ ପଦକ ଜିତିବାରେ ସେ ଅସମର୍ଥ ହୋଇଛନ୍ତି। ଫାଇନାଲରେ 4ର୍ଥ ସ୍ଥାନରେ ରହି ଦୀପା ଅଳ୍ପ କି ପଦକ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ୟୁଏସ୍ର ସିମୋନି ବିଲ୍ସ 15.966 ପଏଣ୍ଟ ସହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 15.216 ପଏଣ୍ଟ ସହ ସ୍ୱିଜରଲ୍ୟାଣ୍ଡର ଗ୍ୟୁଲିଆ ଷ୍ଟେନିଗ୍ରିବର ଯଥାକ୍ରମେ ରୌପ୍ୟ ଓ କାଂସ୍ୟ ପଦକ ଜିତିଛନ୍ତି। ଦୀପାଙ୍କୁ 15.66 ପଏଣ୍ଟ ସହ 4ର୍ଥ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର, ଏଲ୍ସିସି ଶହୀଦନଗର, ଜଏନ୍ PGDCA, MDSC, DCA, ଟାଲି ଆଣ୍ଡ ଲଟ୍ ମୋର, ସ୍ପେଶାଲ ଡିସ୍କାଉଣ୍ଟ ଫର BPL କାର୍ଡ ହୋଲ୍ଡର୍ସ, ଜଏନ୍ ଟୁଡେ।